ଓଡ଼ିଶା ପ୍ଲସ୍, ଖବର ହିଁ। ରାଜ୍ୟର ସମସ୍ତ ସାମ୍ବାଦିକମାନଙ୍କ ଗାଡ଼ିକୁ ଟୋଲ୍ ଫି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ରାଜ୍ୟରେ ଥିବା ସମସ୍ତ ଟୋଲ୍ ଗେଟ୍ରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ତଥା ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ରୂପେ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କୁ ରାଜ୍ୟରେ ଥିବା ଟୋଲ୍ ଗେଟ୍ରୁ ଟୋଲ୍ ଫି ଆଦାୟ ନ କରିବାକୁ ଆଠଗଡ଼ର ଅଗ୍ରଣୀ ସାମ୍ବାଦିକ ସଂଘ ଆଠଗଡ଼ ମିଡ଼ିଆ ହାଉସ୍ ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିକଟରେ ଦାବି କରିଛନ୍ତି। ଆଜି ଆଠଗଡ଼ ଉପଜିଲ୍ଲାପାଳ ପ୍ରହ୍ଲାଦ ନାରାୟଣ ଶର୍ମାଙ୍କୁ ଆଠଗଡ଼ ମିଡ଼ିଆ ହାଉସ୍ର ସଭାପତି ସଚ୍ଚିଦାନନ୍ଦ ପଣ୍ଡା, ସମ୍ପାଦକ ଦିଲୀପ କୁମାର ଦାସ ଓ ଅନ୍ୟାନ୍ୟ ସାମ୍ବାଦିକମାନେ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟରେ ଥିବା ବିଭିନ୍ନ ଛାପା ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିମାନେ ନିଜ ଜୀବନକୁ ବାଜି ଲଗାଇ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥାନ୍ତି। ତେଣୁ ରାଜ୍ୟରେ ବିଭିନ୍ନ ଗଣମାଧ୍ୟମ ସଂସ୍ଥାରେ କାର୍ଯ୍ୟ କରୁଥିବା ସମ୍ବାଦଦାତାମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସମସ୍ତ ଟୋଲ୍ ଗେଟ୍ ମାନଙ୍କରେ ସେମାନଙ୍କର ଚାରିଚକିଆ ଯାନକୁ ଟୋଲ୍ ମୁକ୍ତ କରିବା ପାଇଁ ମିଡ଼ିଆ ହାଉସ୍ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି। କଟକ ଜିଲ୍ଲା ଆଠଗଡ଼ରୁ ସୁକାନ୍ତ ଦଳେଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ସଚ୍ଚିଦାନନ୍ଦ ପଣ୍ଡା, ଆଠଗଡ଼ ମିଡ଼ିଆ ହାଉସ୍ର ସଭାପତି। କ'ଣ ପାଇଁ ଆଜି ଉପଜିଲ୍ଲାପାଳଙ୍କୁ ଭେଟିଲେ? ଆଜି ଆମେ ଉପଜିଲ୍ଲାପାଳଙ୍କୁ ଦେଇଛୁ। ଦେଖନ୍ତୁ, ଦୀର୍ଘ ଦିନ ଧରି ଓଡ଼ିଶାର ସାମ୍ବାଦିକମାନେ ସଦାବେଳେ ଅବହେଳିତ। ସେମାନଙ୍କର କୌଣସି ମୌଳିକ ଦାବିକୁ ଗତ ସରକାର ମଧ୍ୟ ଫୁଲଫିଲ୍ କରିପାରିଲେ ନାହିଁ। ଏବେକାର ମୋହନ ସରକାର ଆସିଛନ୍ତି, ଆମର ଗୋଟେ ଆଶା ଅଛି, ଭରସା ଅଛି ଯେ ଆମେ ଚାହୁଁଛୁ ସାମ୍ବାଦିକମାନଙ୍କ ପାଇଁ ଗୋଟେ କଲ୍ୟାଣ ପାଣ୍ଠି କରାଯାଉ, ସାମ୍ବାଦିକମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନକୁ କଡ଼ାକଡ଼ି କରାଯାଉ ସେମାନଙ୍କ ସୁରକ୍ଷା ପାଇଁ। ଏବଂ ଆଜି ଆମେ ଯେଉଁ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ଦଉଛୁ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ, ସେଥିରେ ଆମେ ଦାବି କରିଛୁ ଯେ ସମସ୍ତ ଓଡ଼ିଶାର ସମସ୍ତ, କେବଳ ଆଠଗଡ଼ ମିଡ଼ିଆ ହାଉସ୍ର ସାମ୍ବାଦିକମାନଙ୍କ ପାଇଁ ନୁହେଁ କି ଆଠଗଡ଼ର ସାମ୍ବାଦିକମାନଙ୍କ ପାଇଁ ନୁହେଁ, ସମସ୍ତ ଗଣମାଧ୍ୟମ ପ୍ରତିନିଧି ଯେତେ ଅଛନ୍ତି ଓଡ଼ିଶାର, ସମସ୍ତଙ୍କୁ ସେମାନଙ୍କର ବାଇକ୍ରେ, ବାଇକ୍ ତ ନାହିଁ, କାର୍ରେ, ସେମାନେ ବାଇକ୍ରେ ତ ତାଙ୍କୁ ଟୋଲ୍ ନାହିଁ, କିନ୍ତୁ କାର୍, ତାଙ୍କ ନିଜ ପରିବାର ଯାଉଛନ୍ତି, କେଉଁ କାର୍ରେ ଯାଉଛନ୍ତି କି କୁଆଡ଼େ ଯାଉଛନ୍ତି କି ପ୍ରେସ୍ କାମରେ ଗୋଟେ ଗାଡ଼ି ନେଇକି ଯାଉଛନ୍ତି, ତାଙ୍କୁ ଟୋଲ୍ ଗେଟ୍ରେ ହଇରାଣ କରି ତାକୁ ଛାଡ଼ୁନାହାନ୍ତି। କିନ୍ତୁ ରାଜ୍ୟର ଯେଉଁମାନେ ମୁଖ୍ୟ ମନ୍ତ୍ରୀ ଠାରୁ ଆରମ୍ଭ କରି ନେତାମାନେ ସମସ୍ତେ, ସମସ୍ତଙ୍କୁ ଫ୍ରି କରାଯାଉଛି, ରାଜ୍ୟର ବରିଷ୍ଠ ନାଗରିକମାନଙ୍କୁ ଫ୍ରି କରାଯାଉଛି, କିନ୍ତୁ ସାମ୍ବାଦିକମାନେ ଅହରହ ସଂଗ୍ରାମ କରି ଚାଲିଛନ୍ତି, ତାଙ୍କ ପାଇଁ କୌଣସି ସୁବିଧା କରାଯାଉନି। ଆମେ ଆଶା କରୁଛୁ ମୋହନ ସରକାର ନିଶ୍ଚିତ ଜଣେ ବିଜ୍ଞ, ଜ୍ଞାନୀ, ଗୁଣୀ, ସେ ନିଶ୍ଚିତ ଆମ ସାମ୍ବାଦିକମାନଙ୍କର ଏହି ଦାବି ପ୍ରତି ସହାନୁଭୂତିଶୀଳ ହୋଇ ଏହି ଆମ ଦାବିଟି ପୂରଣ କରିବେ ଏବଂ ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ଟୋଲ୍ ଗେଟ୍ରେ ପ୍ରତ୍ୟେକ ସାମ୍ବାଦିକମାନଙ୍କ ପାଇଁ ଟୋଲ୍ ଫି ଛାଡ଼ କରିବେ। ଓଡ଼ିଶା ପ୍ଲସ୍, ଖବର ହିଁ।